ମହାଶିବରାତ୍ରିରେ ଜାଗର ଦୀପ କାହିଁକି ଜଳାଯାଏ? ଚାଲନ୍ତୁ ଭିଡ଼ିଓଟି ଦେଖିବା। कर्पूरगौरं करुणावतारं संसारसारं भुजगेन्द्रहारं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवामि सहितं नमामि भवं भवामि सहितं नमामि। ମୁଣ୍ଡରେ ଅବିରତ ଗଙ୍ଗାଧାର ସହ ଚନ୍ଦ୍ରମାର ଶୋଭା, ବେକରେ ସାପ ଏବଂ ଅଣ୍ଟାରେ ବାଘ ଛାଲ ପିନ୍ଧି କେବେ ମନ୍ଦିରରେ ତ ଆଉ କେବେ ମଶାଣିରେ ଧ୍ୟାନ ମୁଦ୍ରାରେ ବସିଥାନ୍ତି। ବେଲପତ୍ର ବି ବଡ଼ ଭାଗ୍ୟଶାଳୀ ଅଟେ। ସତେଅବା କେଉଁ ଜନ୍ମର ପୁଣ୍ୟ ଅର୍ଜନ ବେଳରେ ମହାଦେବଙ୍କର ମସ୍ତକରେ ରହିବାର ସୌଭାଗ୍ୟ ଅର୍ଜନ କରିଛି। ସେହି ଅଳ୍ପକରେ ସନ୍ତୁଷ୍ଟ ତ୍ରିଭୁବନପତି ମହେଶ୍ୱରଙ୍କୁ ସ୍ମରଣ କରି ପ୍ରତ୍ୟେକ ହିନ୍ଦୁ ମାନେ ପ୍ରତିବର୍ଷ ଶିବରାତ୍ରି ବ୍ରତ ପାଳନ କରିଥାନ୍ତି ଏବଂ ମହାଦେବଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୀପ ଜାଳି ପ୍ରାର୍ଥନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଅର୍ଦ୍ଧନାରୀଶ୍ୱର ମହାଦେବଙ୍କର ଏହି ପର୍ବ ମହାଶିବରାତ୍ରିରେ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି HIMIND ଏଜୁକେସନ୍ ଅଫ୍ ଓଡ଼ିଶା ଆମ ଚ୍ୟାନେଲକୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ସେୟାର କରିଦେବେ। କଥାରେ ଅଛି, ଜପେ ଦିଅନ୍ତି ବର ତପେ ଦିଅନ୍ତି ବର, ଅନୁଭବର ଠାକୁର ସେ ଭୋଳା ଶଙ୍କର। ସୌମ୍ୟକାନ୍ତ ରୂପରେ ବିଭୂତି ପ୍ରଳାପ ଲଗାଇ ଯୋଗମୁଦ୍ରାରେ ବସୁଥିବା ମହାଯୋଗୀ ଅପାର ଶକ୍ତିର ସ୍ୱାମୀ ମହାଦେବଙ୍କର ପ୍ରିୟ ପର୍ବ ମହାଶିବରାତ୍ରି ପ୍ରତିବର୍ଷ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାନର ଆଧାର। ସେ ଆଦର୍ଶ ଯୋଗୀ, ତେଜସ୍ୱୀ ମୁନି। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତ ପୁରୁଷ ଉର୍ଦ୍ଧ୍ୱରେ ସେ ମଙ୍ଗଳକର୍ତ୍ତା ଏବଂ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ତେଣୁ ଏହି ଦିନ ଭଗବାନ ଶିବଙ୍କର ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଇଥାଏ ଏବଂ ମହାଶିବରାତ୍ରି ତିଥିଟି ମହାଦେବଙ୍କ ପୂଜା କରିବା ଲାଗି ସମ୍ପୂର୍ଣ୍ଣ ଉଦ୍ଦିଷ୍ଟ ତିଥି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାଶିବରାତ୍ରି ପଛରେ କଣ ରହସ୍ୟ ଲୁଚି ରହିଛି। ପୌରାଣିକ ଗାଥା ଅନୁଯାୟୀ ଦେବତା ଓ ଅସୁରମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ। ମନ୍ଦରଗିରି ପର୍ବତକୁ ଦଣ୍ଡ ଓ ବାସୁକୀ ନାଗକୁ ଦଉଡ଼ି ରୂପେ ନେଇ କରାଯାଇଥିବା ଏହି ସମୁଦ୍ର ମନ୍ଥନରୁ 14ଟି ଅମୂଲ୍ୟ ସମ୍ପଦ ବାହାରିଥିଲା, ଯଥା କାମଧେନୁ, ଗାଈ, ଉଚ୍ଚସଭା ଘୋଡ଼ା ଓ ଐରାବତ ହସ୍ତୀ ଏବଂ କୈସବ୍ୟମଣି ଓ କଳ୍ପବୃକ୍ଷ, ପାରିଜାତ ପୁଷ୍ପ, ସମରସ, ପଞ୍ଚଜନ୍ୟ ଶଙ୍ଖ, ଚନ୍ଦ୍ରମା, ରମ୍ଭା ଏବଂ ମାତା ଲକ୍ଷ୍ମୀ ଓ ଅମୃତ, ଯାହାକୁ ଦେବତା ଓ ଅସୁର ମଧ୍ୟରେ ବାଣ୍ଟି ନେଇଥିଲେ। ଶେଷରେ ଏହି ମନ୍ଥନରୁ ହଳାହଳ କାଳକୂଟ ବିଷ ବାହାର ହୋଇଥିଲା। ଏହି ବିଷ ଅତି ଭୟଙ୍କର ଓ ବିନାଶକାରୀ ଥିଲା, ଯାହା ଉଭୟ ଦେବତା ଓ ଅସୁରମାନଙ୍କ ସହ ସମସ୍ତ ସୃଷ୍ଟିକୁ ବିନାଶ କରିଦେଇଥାନ୍ତା। ପ୍ରଭୁ ଶିବ ତ ଭୋଳାନାଥ, ତେଣୁ ସମଗ୍ର ସୃଷ୍ଟିକୁ ଏହି ବିଷ କବଳରୁ ବଞ୍ଚାଇବା ପାଇଁ ସେ ନିଜେ ଏହାକୁ ପାନ କରିଦେଇଥିଲେ। ଫଳରେ ଏହି ବିଷ ପ୍ରଭାବରେ ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା। ସେବେଠାରୁ ପ୍ରଭୁ ମହେଶ୍ୱର ନୀଳକଣ୍ଠ ନାମରେ ପରିଚିତ ହୋଇଅଛନ୍ତି। ସମଗ୍ର ବିଷ ପାନ କରିବା ପରେ ବିଷରେ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଭଗବାନ ଶିବ ସଂଜ୍ଞାହୀନ ହୋଇ ଜଡ଼ ଭାବେ ପଡ଼ି ରହିଥିଲେ। ଅସୁର ଓ ଦେବତା ପ୍ରଚେଷ୍ଟା ସତ୍ତ୍ୱେ ସୃଷ୍ଟିକୁ ରକ୍ଷା କରିବା ପାଇଁ ନୀଳକଣ୍ଠଙ୍କର ଚେତା ନ ଫେରିବାରୁ ଚତୁର୍ଦିଗରେ ହାହାକାର ଖେଳିଗଲା। ଶେଷରେ ନିରୁପାୟ ହୋଇ ସଭିଏ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ପାଖକୁ ଗଲେ। ଲୀଳାମୟ ବିଷ୍ଣୁ ସେମାନଙ୍କୁ ଉପଦେଶ ଦେଲେ କି ଭଗବାନ ଶଙ୍କର ସ୍ୱୟଂ ସୃଷ୍ଟିର ରକ୍ଷାକର୍ତ୍ତା। ସୃଷ୍ଟିକୁ ବିନାଶ ମୁଖରୁ ରକ୍ଷା କରିବା ପାଇଁ ନିଜେ ହଳାହଳ ବିଷ ପାନ କରିଥିଲେ। ମୁଁ ମଧ୍ୟ ଉପାୟ ଶୂନ୍ୟ। ତେଣୁ ସମସ୍ତେ ଯାଇ ଭୋଳାନାଥଙ୍କ ନିକଟରେ ଦୀପ ଜାଳି ତାଙ୍କର ଆଶୁ କାମନା ପାଇଁ ପ୍ରାର୍ଥନା କରିବା ଦରକାର। ଚକ୍ରଧାରୀ ଭଗବାନଙ୍କର ଉପଦେଶ ମାନି ସମସ୍ତ ଦେବତା ଓ ଅସୁରମାନେ ଦୀପ ଜାଳି ଭଗବାନଙ୍କ ଶିବଙ୍କୁ ପ୍ରାର୍ଥନା କଲେ। ପୁରା ରାତି ଉଜାଗର ରହି
ପ୍ରାର୍ଥନା କରିବା ପରେ ପରଦିନ ସନ୍ଧ୍ୟା ବେଳକୁ ଭଗବାନ ଶିବଙ୍କର ସଂଜ୍ଞା ଫେରି ଆସିଲା। ଫଳରେ ସମଗ୍ର ଅସୁର ଓ ଦେବତାମାନେ ଖୁସିରେ ଆନନ୍ଦିତ ହୋଇ ଉଠିଲେ। କାଳକୂଟ ବିଷକୁ ପାନ କରି ସମଗ୍ର ବ୍ରହ୍ମାଣ୍ଡକୁ ମହାବିପଦର ଉଦ୍ଧାର କରିଥିବାରୁ ସେବେଠୁ ଏହି ଦିନକୁ ମହାଶିବରାତ୍ରି ଦିବସ ପାଳନ କରାଯାଏ ଏବଂ ସାରା ରାତି ଉଜାଗର ରହି ମହାଦେବଙ୍କୁ ପୂଜା କରାଯାଉଥିବାରୁ ଏହାକୁ ମଧ୍ୟ ଜାଗର ରାତି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଯଥାର୍ଥ ଆପଣମାନେ ତ ଜାଣିଲେ ଏବଂ ପୌରାଣିକ ମତରେ ଭଗବାନ ଶଙ୍କରକୁ ନିର୍ଜଳ ଉପବାସ କରି ତାଙ୍କ ମାନସିକ କଲେ ମନବାଚ୍ଛା ପୂରଣ କରିଥାନ୍ତି। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆମର ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଜୟ ଭୋଳାଶଙ୍କର।